ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି 2021 ମସିହା ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, 2021 ମସିହାରେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି କିପରି ରହିବ, ଏହା ସମ୍ପର୍କରେ ଆଲୋଚନା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିତ୍ ଅଶୋକ କୁମାର ମହାପାତ୍ର ସାର। ତ ଚାଲନ୍ତୁ ସାର୍ଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ନମସ୍କାର ସାର୍। ନମସ୍କାର। ବାର୍ଷିକ ରାଶିଫଳରେ ମେଷ ରାଶି କିପରି ରହିବ 2021 ମସିହାରେ, ଏହା ସମ୍ପର୍କରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ। ହଁ ଦର୍ଶକ ବନ୍ଧୁ, ଗୋଟେ କଥା ଆପଣମାନଙ୍କୁ କହି ରଖେ, ପବିତ୍ର 2021 ବର୍ଷ ଆପଣମାନଙ୍କ ଜୀବନକୁ ସୁଖ ସମୃଦ୍ଧି କରୁ ଏବଂ ଆପଣ ପ୍ରତ୍ୟେକଟି ଯୁଗ ସହିତ ତାଳମେଳେ ଆଗକୁ ବଢ଼ନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳକାମନା କରନ୍ତୁ, ଏତିକି କହିବି ଏବଂ ଆରମ୍ଭ କରିବି ଏ ବର୍ଷର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ସମ୍ପର୍କରେ। ଦର୍ଶକ ବନ୍ଧୁ, ଗୋଟାଏ କଥା ଆପଣମାନେ ଜାଣିଥିବେ, ମେଷ ରାଶି ଅତ୍ୟନ୍ତ ଶୁଭମୟ ରାଶି। ଏ ରାଶିର ବ୍ୟକ୍ତି ହୁଅନ୍ତୁ ବା ମହିଳା ହୁଅନ୍ତୁ, ଏମାନେ ସଦାସର୍ବଦା ବିଳାସ ବ୍ୟସନ ପ୍ରିୟ, ଗୋଲ ମୁଖମଣ୍ଡଳ, ପ୍ରକୃତିରେ ଚିଡ଼ିଚିଡ଼ା ସ୍ୱଭାବ, ମୁଖରେ ବ୍ରଣଧାରୀ ଏବଂ ବିଶେଷ କରି ତମ୍ବାଳିଆ ଚେହେରା, ଏବଂ ଏମାନେ ସଦାସର୍ବଦା ଯେଉଁଟାକି ଅଳ୍ପ ହେଉ ପଛେ ଟିକେ ଚିକଣ ଖାଦ୍ୟ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଏମାନଙ୍କର ସୁଖ ସମ୍ପର୍କ ଯେତେ ଭଲ ହେବ ଏମାନେ ସେତେ ସୁଖ ସମୃଦ୍ଧିକୁ ଆପଣେଇ ନିଅନ୍ତି ଏବଂ ଅର୍ଥ ସମୃଦ୍ଧିରେ ଏମାନେ ଏତେ ଦାନୀ ହୋଇପାରନ୍ତି ନାହିଁ। ଏମାନେ ସ୍ୱଭାବତଃ ଟିକିଏ ଚିପି ହୋଇ ଚଳିବା ପାଇଁ ଚେଷ୍ଟା କରନ୍ତି ଏବଂ ଯଦି ମହିଳାମାନେ ହୋଇଥିବେ ଏମାନେ ସବୁବେଳେ ବିଳାସ ବ୍ୟସନ ପ୍ରିୟ, ଗୃହକର୍ମରେ ଲିପ୍ତ ସହିତ ସ୍ୱାମୀକୁ ଭଲ ପାଇବାରେ ଏମାନେ ସିଦ୍ଧସ୍ଥ ହୋଇଥାନ୍ତି ଏବଂ ଯେଉଁଟା ତାମ୍ର କେଶୀ ଅର୍ଥାତ ତମ୍ବା ଭଳିଆ କେଶ ଏମାନଙ୍କର ଥାଏ, ଗୋଲ ମୁଖମଣ୍ଡଳ ଥାଏ, ମଧ୍ୟମ ରଙ୍ଗ ଥାଆନ୍ତି ଏବଂ ଏମାନଙ୍କର ଉଚ୍ଚ ଆଶା ସମ୍ପନ୍ନ ସ୍ୱରୂପ ଭବିଷ୍ୟତ ଏମାନଙ୍କର ଅତ୍ୟନ୍ତ ଶୁଭମୟ ଥାଏ। ମେଷରାଶି ସ୍ୱଭାବତଃ ତିନୋଟି ନକ୍ଷତ୍ରକୁ ନେଇ ପରିଚାଳିତ ହୋଇଥାଏ। ଗୋଟେ ହେଲା ଅଶ୍ୱିନୀ ନକ୍ଷତ୍ର ମେଷରାଶି 1/1, ଦ୍ୱିଜା ନକ୍ଷତ୍ର ମେଷରାଶି 2/1, କୃତ୍ତିକା ନକ୍ଷତ୍ର ମେଷରାଶି 3/1 ଏବଂ ଯଦି ନାମାକ୍ଷରରୁ ଆମେ ଜାଣିବା ଚ ଚା ଚି ଲୁ ଲେ ଲେ ଲୋ ଲା ଲି ଏବଂ ଅ ଅକ୍ଷର ବିଶିଷ୍ଟ ଏହିସବୁ ନାମାକ୍ଷରରୁ ମଧ୍ୟ ଆପଣ ମେଷରାଶି ବୋଲି ବ୍ୟକ୍ତି ବୋଲି ପରିଚିତ ହୋଇପାରିବେ। ଏ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ଶୁଭ ଦେବତା ପ୍ରଭୁ ସଙ୍କଟମୋଚନ ହନୁମାନ ଏବଂ ଶୁଭ ଦେବୀ ମା ବଗଳା। ଏବଂ ଯଦି ଆପଣ ପୂଜା କରିବା ପାଇଁ ଚାହୁଁଛନ୍ତି କାହାକୁ ଏ ରାଶି ପାଇଁ, ତାହେଲେ ଆପଣ ସଦାସର୍ବଦା ଲକ୍ଷ୍ମୀନାରାୟଣ କିମ୍ବା ହନୁମାନଙ୍କୁ ପୂଜା ଅର୍ଚ୍ଚନା କଲେ ମଙ୍ଗଳମୟ ହେବ। ଏବଂ ଏ ରାଶିର ପ୍ରତ୍ୟେକଟି ବ୍ୟକ୍ତିମାନେ ଯଦି ପ୍ରତ୍ୟେକ ମଙ୍ଗଳବାର ଦିନ ଲବଙ୍ଗ ତୁଳସୀ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ପ୍ରଦାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କର ଭବିଷ୍ୟତ ଜୀବନ ଶୁଭମୟ ହେବ। ତା ଛଡ଼ା ଯଦି 2021 ବର୍ଷର ଭାଗ୍ୟଫଳ ଏ ରାଶି ପାଇଁ ଚିନ୍ତା କରିବା, ତାହେଲେ ମେଷ ରାଶି ଦେବଗୁରୁ ବୃହସ୍ପତିଙ୍କର ଚଳନ ଦଶମ ସ୍ଥାନରେ ଥିବା ଯୋଗୁଁ ସାଧାରଣତଃ ଏ ବର୍ଷଟି ଆପଣଙ୍କର ପ୍ରାୟତଃ ମଧ୍ୟମ ଫଳ ପ୍ରାପ୍ତି ହେବ, ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ଅବଶ୍ୟ ଜୁଲାଇ ଅଗଷ୍ଟ ବେଳକୁ ସାଧାରଣତଃ ସ୍ୱାସ୍ଥ୍ୟ ଉପରେ ଟିକେ ଅବନ୍ନତି ଦେଖାଦେବାର ସମ୍ଭାବନା ରହିଛି। ଚିକିତ୍ସାଧୀନ ଭାବରେ ଆପଣ ନିଶ୍ଚୟ ନିଜର ଶରୀରକୁ ପରିମାର୍ଜିତ କରିପାରିବେ, ଦୂରେଇ ଥିବା ଲୋକ ଆପଣାର ହୋଇପାରିବେ, ଆର୍ଥିକ ସଙ୍କଟ ପରିହାର ହେବ, ଦେହ ମନ ସୁସ୍ଥ ରହିବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ଏବଂ ବିଶେଷ କରି ଯଦି ଆମେ ଜାଣିବା, ତାହେଲେ ଆଇନ ଅଦାଲତ କ୍ଷେତ୍ରକୁ ନେଇକି ଏ ବର୍ଷଟି ଆପଣଙ୍କର ମଙ୍ଗଳବାର ଦିନ ପ୍ରାୟତଃ ଶୁଭମୟର ଫଳ ରହିଛି। କିନ୍ତୁ ଗୋଟାଏ କଥା, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯଦି ଏ ବର୍ଷ ପାଇଁ ଆପଣଙ୍କର ଯଦି ପାରିବାରିକ ସ୍ୱରୂପ କିଛି ଆମେ ଚିନ୍ତା କରିବା, ତାହେଲେ ଆପଣମାନଙ୍କ ପାଇଁ ଏ ବର୍ଷଟି ଯେଉଁଟାକି ପାରିବାରିକ ସ୍ଥିତିରେ କିଛି ବି ପରିମାଣର ବିଶୃଙ୍ଖଳିତ ମୁହୂର୍ତ୍ତ ଦେଖାଦେଇପାରେ, ମାନ ସମ୍ମାନ ହାନି ହେବ, ପିତୃମାତୃ ଅଶାନ୍ତି ହେବେ, ଯେତେ କର୍ମ କଲେ ମଧ୍ୟ ଆପଣ ନିନ୍ଦିତ ହେବେ ଏବଂ ପ୍ରେମ ଏବଂ ବୈବାହିକ ଜୀବନକୁ ଯଦି ଦେଖିବା, ଏ ବର୍ଷ ପ୍ରାୟତଃ ବୃହସ୍ପତିଙ୍କର ଚଳନ ଅଶୁଭତ୍ୱ ସ୍ଥାନରେ ଥିବା ଯୋଗୁଁ ମେଷ ରାଶି ପ୍ରେମ ବିବାହରେ ବିଫଳତା ଲାଭ କରିବ ଏବଂ ବୈବାହିକ ଜୀବନରେ କିଛି ବାଧା ସୃଷ୍ଟି ହେବ, ବେକାରୀ ସମସ୍ୟା ବଢ଼ିବ, କର୍ମମୟ ଜୀବନରେ ନାନାଦି ପ୍ରକାର ସମସ୍ୟା ସହିତ କର୍ମକ୍ଷେତ୍ରରୁ ସ୍ଥାନାନ୍ତରିତ କିମ୍ବା କର୍ମ ଛଟେଇର ଯୋଗ ଅଛି। ଯଦି ଆମେ ଆୟବ୍ୟୟ କ୍ଷେତ୍ରରେ ହିସାବ କରିବା, ତାହେଲେ 2021 ବର୍ଷ ଆପଣଙ୍କର ପ୍ରାୟତଃ ମଧ୍ୟମ ଆୟ, ବ୍ୟବସାୟ ବାଣିଜ୍ୟକୁ ନେଇ ଦୂରଯାତ୍ରା କରିବେ ଏବଂ ରପ୍ତାନୀ ଆମଦାନୀରେ ସଫଳତା ପ୍ରାପ୍ତି ହେବେ। ପଡ଼ି ରହିଥିବା ବକେୟା ଅର୍ଥ ଆପଣଙ୍କର ହସ୍ତଗତ ଯଦି ବି ହେବ, କେହି କେହି ଗୁପ୍ତ ଶତ୍ରୁ ଆପଣଙ୍କୁ ଦାଉ ସାଧିବେ ଏବଂ ଯଦି ଭୂ ସମ୍ପଦ ଯାନବାହନ କ୍ଷେତ୍ରକୁ ଦେଖିବା, ତାହେଲେ ମେଷ ରାଶି ପାଇଁ 2021 ବର୍ଷ ଭୂମି କାରବାର କ୍ଷେତ୍ରରେ ମଧ୍ୟମ ଫଳ ଲାଭ ସହିତ କୌଣସି ନୂତନ ଯୋଜନାରେ ସାଫଲ୍ୟ ମଣ୍ଡିତ ହେବେ ଏବଂ
एवं जानवाहन को नहीं आपण प्रायतः प्लानिंग तैयारी करि पारंती किंतु क्रय करिवारे जानवाहन सक्सेस हेबे नाही किंतु वर्षर शेष भाग आड़ कि जोटा कि अगस्ट सेप्टेम्बर ठारु डिसेम्बर पर्यंत 2021 वर्ष रे आपण कोनसी जानवाहन क्रय करिवारे सुजोग मध्ये प्राप्त हेबे एवं विशेष भाबरे जदि सरकारी कर्म कथा चिंता करिवा ताहले ए वर्ष मेष राशि पे सरकारी कर्म निमित्त मध्यम फल उच्च पदाधिकारी मानक द्वारा आपण निर्यातित हेबे सुख सम्मान अधिकारी हेबे अवश्य किसी परिमाण कटु वचन आपन को संभाला पड़पे कि कष्ट भितर भी आपण सक्सेस पहाच निश्चित भाव चढ़ी पारे जहाँ भी हम आप मंगल हम गोटे स्थान अन्य स्थान को स्थानांतरित जोग अच्छी यात्रा और गमनागमन क्षेत्र में ए वर्ष बहुजात्रार जोग सूचना रही 2021 वर्ष आपणकर गमनागमन निश्चित भाव सुविधावादी भाव में हम एवं प्रायतः आपण आकाश पथरे जीवा पई योजना कले मध्य किंतु आपणकर कौनसी पथरोध देखा दे पारे एवं कौनसी धर्म संकट रे आपण पड़ी परंती नवंबर डिसेंबर मास रे आपणकर दूरयात्रा जीवार जोग रही एवं फ्लाइट रे घुरी बुलिवार जोग रही ए राशि पई प्रायतः नूतन वस्त्र एवं विलास वेशन पूर्ण परिवेश रे समय काटिबार मध्य जोग सूचना रही किंतु यदि परीक्षा व उपाधि क्षेत्र कथा चिंता करिबा ताले मेष राशि पई प्रत्येक छात्र छात्री माने पाठ पढ़ारे मध्यम फल प्राप्ति हेबे गुरुजनंकर परामर्श लोडिले बहुत भल तथापि कृतित्व व विकास क्षेत्र रे एमाने गोटे स्थान अन्य स्थान को यात्रा करिबा सहित जातीय आंतरजातीय क्षेत्र रे निजे निजर दक्षता को मध्य अर्जन करि परिबे आ बेस द्विगुणा द्विपद आगो को जाई परिबे सारा ओडिशा नुहे भारत भूखंड मध्य कीर्ति को बजाय रखला भाया उपस्थापित करें एवं जो मैंने विशेषकर क्रीड़ा एवं सामाजिक कौन से उपकार सामाजिक बंधन में बांधि जो मैंने सांबादिकता क्षेत्र में अच्छा आईनकानून ओकिलाती सरकारी कर्म जो मैंने अच्छा प्रायतः जोड़ा मध्यम फल प्राप्ति हेबे एवं किसी दुस्साहसिकतार कर्म कर सामाजिक क्षेत्र में लोकप्रियता अर्जन करेंगे नाट्य चलचित्र फिल्म सीरियल क्षेत्र को नहीं प्रायतः 2021 वर्ष टी मेष राशि अत्यंत लाभजनक परिवेश सृष्टि हेब एवं यदि राजनैतिक क्षेत्र कथा चिंता करिबा प्रायतः दलगत विशेष आपण को किसी निर्यातना संभाले पड़पे देवगुरु बृहस्पति स्थान दशम स्थान जो मानहानि एवं मिथ्या अपवाद कौन जोटा कि गुप्त शत्रु वृद्धि एवं गोटे स्थान अन्य स्थान को जीवाई आप कौनसी मान सम्मान उपाधि क्षेत्र को नहीं आपणकर विवादीय परिस्थिति देखादेव तथापि प्रायतः राजनीतिक क्षेत्र में मध्यम फल किंतु यदि आम आईन अदालत क्षेत्र को देखा ए वर्ष प्रायतः आपण को किसी आईनकानून क्षेत्र में क्षति सहाय पड़पे पूर्व लग रही थाना कोर्ट कचेर समस्या वृद्धि घटव अवश्य आपसी समाधान कहीं कहीं आपण को समाधान सूत्र नहीं निश्चित भाव में आगमन है प्रत्येक क्षेत्र में सतर्क साधन हेले बहुत भल एवं जदि आम कि प्रतिकार करवा जदि ग्रह शांति निमित्त ए वर्षटी मंगल कामना स्वरूप प्रत्येक अशांतर रक्षा पाइबा चाहिबा ताहले मु कहि परिबी ए वर्ष सारा प्रत्येक दिन आपण सकाळ सकाळ खाली पादरे निश्चित मात्रा रे जो काकर माई काकर देहरे खाली पादरे चली चली जीवा से किछि बाट अतिक्रम करंतु गजा बुट कटा नड़िया ये सब को मिसेक आप खातु स्वास्थ्य भल रोग व्यायाम अभ्यास रखु एवं विशेष भाव में प्रभु संकटमोचन हनुमान जी पाखे राशि तेल दीप जलांतु एवं महामृत्युंजय पाठ करंतु ओम त्र्यंबकम जजामहे सुगंधिम पुष्टिवर्धनम उर्वारुकमिव बंधनात् मृत्युर्मुखीय मा मृतात् ए महामंत्र जप स्वरूप पिता माता गुरु गुरुजनंकर चरण आश्रित स्वरूप घर वर्ष सारा जदि आपण के जोड़ा कर्म क्षेत्र में अग्रसर हाँपी चाहते ताले निश्चित मात्रा रे आपण घर दक्षिण पट क्षेत्र किंबा पूर्व दक्षिण अग्निकोण को यात्रा कले आपणकर वर्षटी मंगलमय हे दिन गुड़ा बहुत भल हम अनेक अनेक शुभफल प्राप्ति हो पारे जय जगन्नाथ सर आपको बहुत बहुत धन्यवाद आपम दर्शक बंधु मान राशि संपर्क में बहुत किसी कहले तेणु आपको अशेष अशेष धन्यवाद दर्शक बंधु आशा कर भी कार्यक्रम टी बहुत भल लगे आज तो समय हो जाए आम कार्यक्रम को यही रखा विदाय ना रोचे नमस्कार।